ମାଓ ପ୍ରବଣ ତୁର୍କେଲା ବ୍ଲକ ପ୍ରଗଣରେ ପୋଲିସ ଜନମୈତ୍ରୀ ସଭା ଅନୁଷ୍ଠିତ ହୋଇଯାଇଛି। ପୋଲିସ SDPO ସରୋଜ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଆରକ୍ଷୀ ଅଧିକାରୀ ମାଡ଼କର ସନ୍ଦୀପ ସମ୍ପତ ଓ ସମ୍ମାନୀୟ ଅତିଥି ଭାବେ ବ୍ଲକ ଉପସଭାପତି ନୁକେଶ ସିପକା, ତୁର୍କେଲା ସରପଞ୍ଚ କୁନ୍ତି ସୁନା ଯୋଗ ଦେଇଥିବା ବେଳେ ତୁର୍କେଲା ଥାନା ଅଧିକାରୀ ସତ୍ୟଜିତ କଣ୍ଡେଲକର ସ୍ୱାଗତ ଭାଷଣ ଓ ମଞ୍ଚ ପରିଚାଳନା କରି ମୈତ୍ରୀ ସଭାରେ ଜନସଚେତନତା ପାଇଁ 10 ଗୋଟି ସମ୍ବଳିତ ବିଷୟରେ ଉପସ୍ଥିତ କରି ଜନସାଧାରଣଙ୍କୁ ସଚେତନ କରିଥିଲେ। ମୁଖ୍ୟତଃ ଗାଡ଼ି ମୋଟର ଚଳାଇବା ସମୟରେ ହେଲମେଟ ପିନ୍ଧିବା ସହ ମୋବାଇଲ ନ ଧରିବା, ବାଲ୍ୟ ବିବାହ ନ କରିବା ଓ ନାହିଁ କରିଦେବା, ମହିଳାଙ୍କ ଓ ବୟସ୍କ ବ୍ୟକ୍ତିଙ୍କୁ ସମ୍ମାନ ଦେବା, ATMରୁ ଟଙ୍କା ଉଠାଇବା ସମୟରେ ସତର୍କ ରହିବା କଥା ମଧ୍ୟ ବୁଝାଇଥିଲେ। ଆଜି ଜନସଚେତନା ଶିବିର ଗୋଟେ କରାହେଇଥିଲା ତୁରେକେଲା ବ୍ଲକ ଭିତରେ। ଯେଉଁ ଆମର ଗ୍ରିଭାନ୍ସ ହେଲା ଜଏଣ୍ଟ ଗ୍ରିଭାନ୍ସ, ସେଥିରେ SP ଆସିଥିଲେ। SP ନିଜେ ଲୋକଙ୍କ ମାନ ସାଙ୍ଗରେ ପରିଚିତ ହେଲେ ଏବଂ ବହୁତ ମୂଲ୍ୟବାନ ଜିନିଷ ଗୁଡ଼ା ଚର୍ଚ୍ଚା ହେଲା, ଯାହାକି ହେଲମେଟ ପିନ୍ଧିବାଟା, ତାପରେ ମୋବାଇଲ ନମ୍ବର ପିନ୍ ନମ୍ବର ତାର ସେୟାର ନ କରିବାଟା, ଟାୱାର ପାଇଁ ଲୋକ ଠକେଇ କରୁଛନ୍ତି, ତାପରେ ବାଲ୍ୟ ବିବାହ ନ କରନ୍ତୁ, ଏମିତିକି ବିଭିନ୍ନ ଯୋଜନା ବାବଦରେ ପମ୍ପ୍ଲେଟ ମଧ୍ୟ ବଣ୍ଟା ହେଲା SPଙ୍କ ନିର୍ଦ୍ଦେଶରେ। ଏବଂ ବର୍ତ୍ତମାନ SP ଆମର ଇଏରେ ଜଏଣ୍ଟ ଗ୍ରିଭାନ୍ସରେ ଅଛନ୍ତି। ମୁଖ୍ୟ ଅତିଥି ବଲାଙ୍ଗୀର SP ତାଙ୍କର ବକ୍ତବ୍ୟରେ ପୋଲିସ ଓ ଜନସାଧାରଣ ମଧ୍ୟରେ ସୁସମ୍ପର୍କ ବଢ଼ିବା ସହ ବିଭିନ୍ନ ସମସ୍ୟା ଉପରେ ଯଦି ଥାନାମାନଙ୍କରେ ଅଭିଯୋଗ ନ ଶୁଣିଲେ ତୁରନ୍ତ ତାଙ୍କ ସହିତ ସମ୍ପର୍କ କରି ଜଣାଇବାକୁ ଅନୁରୋଧ କରିଥିଲେ। ପୁଣି ସେ ପୂର୍ବରୁ ପଡ଼ୋଶୀ ଜିଲ୍ଲାର ନୂଆପଡ଼ା ଓ କଳାହାଣ୍ଡିରେ SP ଭାବେ କାର୍ଯ୍ୟରତ ଥାଇ ସ୍ଥାନୀୟ ଭାଷା ଓ ଚାଲିଚଳନ ବାବଦରେ ଅଭିଜ୍ଞତା ଥିବାରୁ ଯେକୌଣସି ସମସ୍ୟାକୁ ନିଶ୍ଚିତ ଭାବରେ କାର୍ଯ୍ୟ କରିପାରିବେ ବୋଲି କହିଥିଲେ। ତେଣୁ ନିର୍ଭୟରେ ସବୁ ଘଟଣା ସମ୍ପର୍କରେ ଜଣାଇବାକୁ ଅନୁରୋଧ ମଧ୍ୟ କରିଥିଲେ। ବଲାଙ୍ଗୀର ଜିଲ୍ଲା ତୁର୍କେଲାରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଖବର।